ମୁଁ ଗାଁକୁ ଆସିଛି। ଆମର ବଡ଼ବାପା ଚାଲି ଯାଇଛନ୍ତି, ତାଙ୍କର ଆଜି ଦଶକର୍ମ ହେବ। ନଦୀକୁ ସମସ୍ତେ ମିଶିକି ଆସିଛୁ, 10 ତୁଠ ହେବ। ଧରିବି କି ଧରିବି କହୁନାହାନ୍ତି। ହଁ ହଁ ବୟସ ହେଲାଣି ନା। ये आमर चित्रतोला नदी। फोटो उठा दिया चलो। अतुटे हम ना। हाँ हाँ चल ये तो बढ़िया जगह था। जमा केते 9:30 आइले